ମୋ ବୋଉ ତ ସିଡ଼ି ଘର ତଳେ ରୋଷେଇ କରୁଥିଲା, ହେଲେ ସ୍ତ୍ରୀ ପାଇଁ ମଡ଼ୁଲାର କିଚେନ୍। ବୋଉ ତ ଗରମରେ ସିଝୁଥିଲା, ହେଲେ ସ୍ତ୍ରୀ ପାଇଁ ଏସି। ବୋଉ ତ ଟିଭି ଟିକେ ଦେଖିବ ବୋଲି ପଡ଼ିଶା ଘରକୁ ଯାଏ, କିନ୍ତୁ ସ୍ତ୍ରୀ ପାଇଁ LED। ବୋଉ ତ ପଦାକୁ ଝାଡ଼ା ଯାଉଥିଲା, ପୋଖରୀରେ ଗାଧୋଉଥିଲା, ହେଲେ ସ୍ତ୍ରୀଟିଏ ଆସିବ ବୋଲି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆମ ଲୁଗାପଟା କାଚି ଖାଚି ତା ଅଣ୍ଟା ବଙ୍କା ହୋଇଯାଇଥିବା ବେଳେ ଏବେ ଆମ ଘରକୁ ନୂଆ କରି ଆସିଛି ଅଟୋମେଟେଡ୍ ୱାସିଂ ମେସିନ୍। ମୁଁ ଥୟ ଧରି ଫ୍ୟାନ୍ ତଳେ ପଢ଼ିପାରୁନଥିଲା ବେଳେ ସେ ଗରମରେ ରୋଷେଇ କରୁଥିଲା। କ'ଣ ଦୁଇଟା କାମ କରି ଫାଁ ହେଇ ମୁଁ ପଡ଼ିଯାଉଥିଲା ବେଳେ ସେ ଦିନ ରାତି ଖଟୁଥିଲା। ଏବେ ଭାବିଲେ ଜଣାପଡ଼ୁଛି ସେ ମେସିନ୍ ନଥିଲା, ମଣିଷ ଥିଲା। ତାକୁ ବି କଷ୍ଟ ହେଉଥିଲା, ହାଲିଆ ଲାଗୁଥିଲା, ହେଲେ ସେ କିଛି କହୁନଥିଲା। ନାରୀଟିଏର ଦୁହାଇ ଦେଇ ଏସବୁ କ'ଣ ଦେଖା କରିହେବନି, ସେ ପରା ମା ଏମିତି କହି ହାଇପୋଥେଟିକାଲି ଛାଡ଼ି ହେବନି। ତାହେଲେ ତୁମେ ପଚାରିବ କ'ଣ କରିହେବ, ସ୍ତ୍ରୀଟିଏ ଆସିବ ବୋଲି ଏତେ ସବୁ ହଉ, ମନା ନାହିଁ, ହେବା ବି ଉଚିତ, କିନ୍ତୁ ସେ ଆସିବା ପରେ ତାକୁ ବୁଝାଇ ଦିଆଯାଉ ସେ ବି ଦିନେ ବୋଉ ହେବ, ତାକୁ ବି ଅଳି ଅର୍ଦଳି ସହିବାକୁ ହେବ, ତାକୁ ବି 5-50 ହିସାବରେ ଚଳିବାକୁ ହେବ। ବେଳେବେଳେ ପ୍ରବଳ ହାଲିଆ ଲାଗୁଥିଲେ ବି ସବୁ ଦାୟିତ୍ୱକୁ ତୁଲେଇବାକୁ ହେବ। ଏସବୁ ଶୁଣି ପଢ଼ି ତୁମେ କହିବ, ସତେ ଯେମିତି ସବୁ ସ୍ତ୍ରୀ ପାଇଁ, ଆଉ ସେ ଯେଉଁ ଲାଟ୍ରିନ୍ ବାଥରୁମ୍ ହେବ, ମୁଁ ବୋଧେ ହଗିବିନି, ମୁତିବିନି। ଯେଉଁ ନୂଆ ରୋଷେଇ ଘର ହେବ, ସେଥିରେ ରୋଷେଇ ହେଲେ ଗେଳିବିନି, ତଣ୍ଟିରେ ଯିବନି ତ, ଆଉ ନିଜେ ଲୁଗା ନିଜେ ସଫା କରିବି, ନ୍ୟୁଜ୍ ଟିକେ ବି ଜମା ଦେଖିବିନି, ନୁହଁ କି? ହେଲେ ମୁଁ ତ ହାଲକା ହସିକି କହିବି, ସବୁ ପରେ ବି ମୋ ବୋଉ ଟିକେ ହସୁ, ଶାନ୍ତି ପାଉ। ହଁ, ଶାନ୍ତି ପାଉ।